हेलो फ्रेंड्स, नमस्कार, वेलकम टू माय यूट्यूब चैनल। आज वीडियो गोटे बुक पाई, से बुक पाई कौन कौन है, कौन कौन नई, कौन गोटे स्मृति मो पाई, तो से जो स्मृति की मुँह सामने शेयर करी। से बुक हूँ आपण मैंने देखिपे ए बुक, ए बुक रो कवर डिजाइन जो आमर आप देखिपे गोटे ड्रॉइंग, ए ड्रॉइंग मुँह कर ता सहित तो ये स्मृति मो स्मृति रे मो गाँ ए बुक्र ना ये कैलीग्राफी मुझे आपको लिखिंट डॉक्टर श्यामसुंदर दास आए हूँ नड़पुर ग्रामर अधिवासी आए वर्तमान अवसरप्राप्त अध्यक्ष सीमा महिला महाविद्यालय जोटा कि बारीपदार अच्छी तो आप देखिपे पट पचपटे अच्छी तो ये बुक ये वीडियो तो मत ए बुक रो कवर डिजाइन पाई आमर जो प्रमेयर जिला प्रतिनिधि अच्छा संजय कुमार चौधरी सर सी मत कवर डिजाइन पाई तेणुक मुझक बहुत खुशी मन कर मत कवर डिजाइन सुजोग मिली ता सहित तो मत इनभाइट होता से जाती जो बुक लोकार्पण उत्सव होता जोटा कि नड़पुर हाईस्कल ठार होता नड़पुर हाईस्कल तो समस्त वीडियो छोट छोट वीडियो जितक संभव मुझे उठे वीडियो मध्यम आपको देखी आग को अच्छी तो सेठी गलापर मत सम्मानित कराई देन आपण मैंने देखिपे उत्तर दे सम्मानित कराई यहाँ गोटे छोट कथा नुह मोपाई बहुत बड़ कथा जो बुक रो कवर डिजाइन मुझे मुझे इनभाइट जाऊँ मत सम्मानित करा पुणी स्टेज उपरे समस्त सहित बड़ बड़ लोक सहित ढड़ा ही जो बुक लोकार्पण उत्सव जो है बहुत बहुत बड़ कथा सेठिकार परिवेश सेठिकार जो गाँ लोक बहुत भल से मत चिन्हिले जानिले देन गोटे जो कन्वर्सेशन है बहुत भल रहा खुशी लगे तो सही जिनस को आपन सामने सेयार करी तो वीडियो माध्यम संपूर्ण देखिए चलतु डेन को वीडियो स्टार्ट करिया मु घर बाहर पाखु से पहुँचा पर्यटन संपूर्ण वीडियो मुझे छोटे छोटे नहीं चलत डेन को देखा। तो फ्रेंड्स, बुक इनॉग्रेशन जो मत इनवाइट होता है मुझे रेडी बाहर बैग्रे मोर ड्रॉ ढड़ा ही बहर
ଲୋକାର୍ପଣ କରିବା ପାଇଁ, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ କଥା। ତା ସହିତ ଏ ବହିର ଡିଜାଇନ୍, କଭର ଡିଜାଇନ୍ ମୁଁ କରିଛି ଜାଣି ସେଠିକାର ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଖୁସି ହେଲେ, ଯେଉଁଟାକି ମୋ ପାଇଁ ଗୋଟେ ଆଶୀର୍ବାଦ ଆଉ ସ୍ନେହ। ଯଦି ଏଇ ଭିଡ଼ିଓ ମାଧ୍ୟମରେ ତାକୁ ଦର୍ଶାଇ ପାରିଥାନ୍ତି ତ ବହୁତ ଭଲ ହେଇଥାନ୍ତା, ଯେଉଁଟାକି ମୁଁ ଦେଖାଇ ପାରୁନି। ଏହା ଭିତରେ ସନ୍ଧ୍ୟା ହେଇଯାଇଛି, ଦେନ୍ ମୁଁ କିଛି ଭିଜୁଆଲ୍ ନେଇଛି, ଦିନବେଳା ମୁଁ ଉଠାଇ ପାରୁନାହିଁ ସେ ସ୍କୁଲ ପରିସରର ଭିଜୁଆଲ। ଆଉ ଏଇଭଳି ଭାବେ ସେଠିକାର ଯେଉଁ କାର୍ଯ୍ୟକ୍ରମ ସମାପ୍ତି ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବହୁତ ସାରା କଥା ମୁଁ କହିଦେଲି, ବଟ୍ ବୁକ୍ ବିଷୟରେ ଏବେ ମୁଁ କହିବି। ଏ ବହିଟିର ନାଁ ମୋ ସ୍ମୃତିରେ ମୋ ଗାଁ, ଯାହାକୁ ଲେଖିଛନ୍ତି ଡକ୍ଟର ଶ୍ୟାମସୁନ୍ଦର ଦାସ, ଆଉ SS ମିଡ଼ିଆ ବାରିପଦା ଦ୍ୱାରା ପ୍ରକାଶିତ ହୋଇଛି। ଆଉ ଧନ୍ୟବାଦ ଦେବି ସଞ୍ଜୟ କୁମାର ଚୌଧୁରୀ ସାର୍ଙ୍କୁ, ଯିଏ ମୋତେ ବୁକ୍ର ଡିଜାଇନ୍ କରିବା ପାଇଁ ସୁଯୋଗ ଦେଇଛନ୍ତି। ତା ସହିତ ଧନ୍ୟବାଦ ଦେବି ଡକ୍ଟର ଶ୍ୟାମସୁନ୍ଦର ଦାସଙ୍କୁ, ଯିଏକି ଡିଜିଟାଲ ଯୁଗରେ ମଧ୍ୟ ଗୋଟେ ନିଜର ଗାଁକୁ ସାରା ବିଶ୍ୱ ଆଗରେ ଉପସ୍ଥାପନା କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏ ବହିରେ ମୁଁ କିଛି ପଢ଼ିଛି, ଆଉ ଏ ବହିରେ ନିଜ ଗାଁର ଆବୃତ୍ତି କରିଛନ୍ତି। ତା ସହିତ ଗାଁର ପରିବେଶ, ଜଙ୍ଗଲ, ଦେନ୍ ହୋଲି ଯାତ୍ରା, ବାସନ୍ତୀ ପୂଜା, ହିଙ୍ଗୁଳା ଯାତ୍ରା, ଚାଟଶାଳୀ, ତାଙ୍କର ପଢ଼ାବେଳର ସମୟ, ଦେନ୍ ବହୁତ ସାରା ଜିନିଷ ଏଥିରେ ଅଛି। ହାଟ, ଗାଁର ଯେଉଁ ସିନ୍, ଗୋଟେ ଆମେ ଯେତେବେଳେ ଗୋଟେ ଗ୍ରାମର ଡ୍ରଇଂ କରୁଛୁ ତ ଆମ ମାଇଣ୍ଡରେ ବହୁତ ସାରା ଜିନିଷ ଚାଲି ଆସୁଛି। ତ ସେଇ ଇମେଜ୍କୁ ସେ ଲେଖା ମାଧ୍ୟମରେ ଆବୃତ୍ତି କରୁଛନ୍ତି, ନିଜ ଗାଁକୁ ସମସ୍ତଙ୍କ ବିଶ୍ୱ ଆଗରେ ଉପସ୍ଥାପନା କରିଛନ୍ତି। ତେଣୁ ମୁଁ ଚାହିଁବି, ଯଦି ଯିଏ ଇଚ୍ଛୁକ ଅଛି ମୋ ସ୍ମୃତିରେ ମୋ ଗାଁ ଏଇ ବହିକୁ କିଣିବା ପାଇଁ, ସେ ମୋତେ କମେଣ୍ଟରେ କରିପାରିବେ, କମେଣ୍ଟ କରିକି ଜଣାଇ ପାରିବେ, ଦେନ୍ ମୁଁ ବହି ତାଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିବି। ଆଉ ବହିଟି ବହୁତ ସୁନ୍ଦର ହେଇଛି, ମୁଁ ଚାହିଁବି ଆପଣମାନେ କିଣନ୍ତୁ, କାରଣ ଡିଜିଟାଲ ଯୁଗରେ ପଢ଼ିବା ପାଇଁ କାହା ପାଖରେ ସମୟ ନାହିଁ, କିନ୍ତୁ କେତେବେଳେ ସମୟ ମିଳେ ଯଦି ପଢ଼ିଦେବେ ନିଜ ଗାଁ କଥା ଆପଣ ମନେ କରିପାରିବେ। କାରଣ ବିଦେଶରେ, ଦେଶ ବିଦେଶରେ ରହୁଥିବା ଲୋକମାନେ ନିଜ ଗାଁକୁ ଭୁଲିଗଲେଣି, ଆଉ ନିଜ ଗାଁ ପ୍ରତି ମାୟା ମମତା ସବୁ ଛାଡ଼ି ସାରିଲେଣି। କିନ୍ତୁ ମୁଁ କହିବି, ଯେହେତୁ ମୁଁ ଗାଁରେ ପଢ଼ିଛି, ଗାଁରେ ଜନ୍ମ ନେଇଛି, ତେଣୁକରି ଯେଉଁଟା ଗାଁରେ ମିଳିବ ସେଇଟା କେଉଁଠି ମିଳିବନି, ତେଣୁକରି ନିଜ ଗାଁକୁ ମନେ ପକାଇ ଆଉ ଏ ବହିଟିକୁ କିଣିବା ପାଇଁ ଚେଷ୍ଟା କରିବେ। ତେଣୁ ଧନ୍ୟବାଦ ଦେବି ଡକ୍ଟର ଶ୍ୟାମସୁନ୍ଦର ସାର୍ଙ୍କୁ, ତାଙ୍କ ବହି ସହିତ ମୁଁ କରିଥିବା ଚିତ୍ର ଆଉ ଏ ଲେଖା ଦୁଇଟିକୁ ବହୁତ ସାରା ଭଲ ପାଇବା ମିଳିବ। ଧନ୍ୟବାଦ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ଇଏ ଗୋଟେ ଆର୍ଟ ରିଲେଟେଡ଼୍ ଭିଡ଼ିଓ, ଯେହେତୁ ଏଇଟା ବି ଗୋଟେ ଆର୍ଟ, ତ ଆର୍ଟ ଅଛି, କିନ୍ତୁ ଏଥିରେ କିଛି ମେସେଜ୍ ପଠାଇବା ପାଇଁ, ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିଥିଲି। ତ ଏ ଭିଡ଼ିଓରେ ଆଜି ଏଇଟା ଆରମ୍ଭ ଶେଷ କରିବା, ଦେନ୍ ନେକ୍ସଟ ଆମେ ଦେଖା ହେବା ଗୋଟେ ନୂଆ ଟପିକ୍ରେ, ନୂଆ କଥା ସହିତ।